ମୋ ନାଁ ହେଉଛି ମମତା ସାମଲ। ଆଜ୍ଞା ଆପଣ କୋଉଠି ରୁହନ୍ତି ଘର? ରାଘବପୁର। ଇଏ ଗଛ ବିଷୟରେ କେମିତି ଜାଣିବାକୁ ପାଇଲେ? ଇଏ ଗଛ ବିଷୟରେ ଜାଣିବାକୁ ପାଇଲେ ଆମେ ଟିକେ ମାଙ୍କର ସେବାକାରୀ ଶାଳା ମା ଅଛନ୍ତି ଆମ ଘରେ, ସେ ବି ମା ନିଦେଶରେ ବି ଆସିକି ରହିଛନ୍ତି। ତାପରେ ଆମର ଯୋଉ ନୃସିଂହ ଠାକୁର ଅଛନ୍ତି ପାଗା, ଆଜ୍ଞା ତାଙ୍କରି ନିର୍ଦ୍ଦେଶରେ ଏଠୁ ଯାଉଛି। କାହିଁକି ନା ନିଜେ ବାବା ସେ ତ ପଥର ମୂର୍ତ୍ତି, ତାଙ୍କୁ ତ ଆମେ କହିବାକୁ ଗଲେ ସିଏ କ'ଣ ମଣିଷ ରୂପୀ? ଯେ ମଣିଷ ରୂପରେ ମତେ ନେଇକି ଆସି ଏ ଗଛ ଚିହ୍ନଟ କଲେ, କହିଲେ ମା ଇଏ ହେଉଛି ସତ୍ୟ ଯୁଗର ତୁଳସୀ, ଆ ନାଁ ହେଲା ତୁଳସୀ, ଇଏ ଗଙ୍ଗା ତୁଳସୀ। ଯେ ଆକୁ ନେଇକି ଜଗନ୍ନାଥ ପାଖକୁ ଗଲେ ଜଗନ୍ନାଥ ଚଚିକା ବେଶ ହେଇସାରିଲା ପରେ ସୁନାବେଶ ହୁଅନ୍ତି। ଯେ ବଡ଼ ଏକାଦଶୀରେ ଆମର ଯାଏ, 3 ବର୍ଷ ଲାଗି ଯାଉଛି। ଯେ ନୃସିଂହଙ୍କ ପାଖରୁ ଯୋଉ ଆସିଲେ ଆପଣ ନିର୍ଦ୍ଦେଶ ପାଇଲେ କେମିତି କ'ଣ? ସ୍ୱପ୍ନରେ? ସ୍ୱପ୍ନରେ ଆମେ ସ୍ୱପ୍ନରେ ପାଇଛୁ। ବାବା ବି ନିଜେ ମୋ ହାତ ଧରିକି ଆଣିକି ଗଛ ଚିହ୍ନଟ ଦେଇଛନ୍ତି। ମୋତେ ନେଇକି ଯେତେବେଳେ ଛାଡ଼ିକି ବୁଲି ବୁଲେଇକି ଆଣିଲେ ମନ୍ଦିର ପାଖକୁ ଗଲାବେଳକୁ ମୋତେ କହିଲେ ମା ତୁ ଆ ମନ୍ଦିର ଯାକେ। ମନ୍ଦିରକୁ ଗଲାବେଳକୁ ମନ୍ଦିର ଗେଟ୍ ଖୋଲିଗଲା, ଠାକୁର ପଥର ମୂର୍ତ୍ତିରେ ପଶିଗଲେ। ସେ ସେଇଠୁ ଆସିଲୁ, ମୁଁ ଭିତରେ ରହିଲି। ଆମ ସ୍ୱାମୀ କହିଲି ଏମିତି ଏମିତିଆ ନିର୍ଦ୍ଦେଶ ହେଇଛି। ସ୍ୱାମୀ କିଏ ଆପଣଙ୍କର? ନିରଞ୍ଜନ ସାମଲ। କାହାନ୍ତି ସେ? ଘରେ ଅଛନ୍ତି। ଘରେ ଅଛନ୍ତି। ଆଚ୍ଛା। ଯେ ସେ କହିଲେ ମା ମୋ ପାଖରେ ଏତେ ସଖ୍ୟ ନାହିଁ, ମୁଁ କେମିତି ସେଠିକି ଯିବି? ଏମିତି କିଛି ଦିନ ସେ ରହିଗଲା ପରେ ଟିକେ ଆମର ଶରୀର ଟିକେ ଖରାପ ହେଲା। ତାପରେ ମାଗୁଣି କରିକି ଏଠି ଆସିକି ଆମର ବାହୁଡ଼ା ଦିନ ପୂଜା କରିକି ନେଇକି ଗଲୁ। ଏଠି କଟା ହେଇଛି ଗଛ ଡାଳ, ଏଠୁ କିଏ କାଟିଲା? ସେ ବାବା ଭାଙ୍ଗି ଯାଇଛି, ସେ କଟିନି। ଭାଙ୍ଗି ଯାଇଛି? ଆଜ୍ଞା। ବହୁତ ଜାଗାରେ ଭାଙ୍ଗି, ସେଠି ବି ଭାଙ୍ଗିଛି। ସେ ଯୋଉ ବାତ୍ୟା ହେଇଥିଲା ଯେତେବେଳେ ସେ ଭାଙ୍ଗି ଯାଇଥିଲା। ବାତ୍ୟା ମାନେ ତ ବାତ୍ୟା ତ 19 ନା ଫନି? ଏଇ ଯୋଉ ବାତ୍ୟା ସବୁ ହେଇଥିଲା ଆର ବର୍ଷ, ତା ଆର ବର୍ଷ, ଏ ସବୁ ପତ୍ରଟା ଭାରି ରହିଲା, ଭାଙ୍ଗି ଯାଇଥିଲା। ये जगह कहार माने आर के मालिक ये कहार नाही गोचर जगह? अच्छा। जे मोर एतिकी बाबा टिके रहउची मनर कष्ट, मो ससुर नाटा पड़िबो कहबिनी काइना जेहेतु ता बहु जे मो पिला माने जेतले माहा को दर्शन करिया को आउचंदी, देखंत केते असुविधा राचंदी, किए पड़ी जाउचंदी, जो माने जे माने चाली चंदी हमर माने ये रास्ता रे, से कादो रास्ता रे भक्त माने आसी पार नांदी कि एठी दर्शन मां को केमिति करिवे। म एटा सब बेले जणाउची मां तार केमिति भक्त मान को हे जीव व्यवस्था आमे टे प्रचार प्रसार करिवा विभिन्न जगह रे हमर चैनल माध्यम रे प्रचार प्रसार करिवु। आपण एठी टिके देखंतु आरो এইটা গো বাপা মো টেকুছি আপন তো এতে বাটরে আসছন্দি দেখন্তু এটা হলদি রে মুখা হেইছি এটা তাঙ্কর দিও বাগিয়া দেখা গলাটু আমি মুহটাই করি।